₹20 ଲକ୍ଷ ହେକ୍ଟର ଜମିରେ ପାଖାପାଖି କ୍ଷତି ହେଇଛି ଚାଷୀମାନଙ୍କର। 10 ଲକ୍ଷ ଲୋକ ଉପରେ ସଫର ହେଇଛନ୍ତି। ସେଥିପାଇଁ ଆକଳନ ପାଣି ଏବେଠୁ ଆକଳନ କରି ଶୀଘ୍ର ଯଦି କରିପାରିବେ ତାହେଲେ ଭଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି ଦେଖନ୍ତୁ ଆଗରେ। ଯଦି ତାଙ୍କ ପାଖରେ ପଇସା ଥାନ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ତାହେଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଏବଂ ଆଗରୁ ମଧ୍ୟ କେତେ ଥର ହେଇଛି। ଚାଷୀମାନେ ଦୌଡ଼ି ଦୌଡ଼ି ଆନ୍ଦୋଳନ କାହିଁ କରୁଛନ୍ତି, ରେଲ ରୋକ କାହିଁ କରୁଛନ୍ତି? ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପଇସା ମିଳୁନି, କାହାକୁ ସାର ଦାମ ବଢ଼ିଗଲାଣି, ସାର ପ୍ରପରଲି ମିଳୁନି, ବିହନ ପ୍ରପରଲି ମିଳିପାରୁନି। ସେଇ ଜାଗାରେ ପୁଣି ପନିପରିବା ଯେଉଁମାନେ କରିଛନ୍ତି ଚାଷ ସେମାନଙ୍କର ବି ଅବସ୍ଥା ସେୟା, ସବୁ ଉଜୁଡ଼ି ଯାଇଛି। ସରକାର ଯେତେ ଶୀଘ୍ର ହେବ ସେଇଟା ଦେବା କଥା। ଆମର ବି ବ୍ଲଡ଼ କମିଟି ଯେତେବେଳେ ଆମେ ତିଆରି କରୁଛୁ ସେମାନେ ବି ଆକଳନ କରିକି ଆମେ ବି ଗୋଟେ ରିପୋର୍ଟ ତିଆରି କରିକି ଦେବି। ଆମର ପଞ୍ଚାନନ ବାବୁ ଯିଏ ଚେୟାରମ୍ୟାନ୍ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେସବୁ ରିପୋର୍ଟ କରି ଦେଲା ପରେ ଆମେ ବି ଚିଫ୍ ସେକ୍ରେଟାରୀ ପାଖକୁ ପଠାଇବୁ, ଶୀଘ୍ର ଦିଆଯାଉ ବୋଲି ଆମେ ଦାବି କରିବୁ। ଓଡ଼ିଶାର ଲୋକ ଶାନ୍ତିରେ ରହିବା କଥା, ଖୁସିରେ ରହିବା କଥା। ପଲିଟିକ୍ସ ସବୁ ଜାଗାରେ ବି ଠିକ୍ ନୁହଁ, କିନ୍ତୁ ଯେଉଁଟା ହେଉଛି ସେଇଟା ବି ସେମାନେ ପାଇପାରୁନାହାନ୍ତି ନା ଚାଷୀମାନେ, ସେଇଟା ଦୁଃଖ ଲାଗୁଛି। ସାର୍, ନୂଆଖାଇରେ 800 କୋଟି ଟଙ୍କାର ଭେଟି ଚାଷୀ ସରକାରଙ୍କର କାଳିଆ ଯୋଜନା ମାଧ୍ୟମରେ। ଠିକ୍ ଅଛି, କାଳିଆ ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ। ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି, ଆମେ ସବୁ। କିନ୍ତୁ ସେଇଟା ପ୍ରପରଲି ମିଳୁଛି କି? ସରକାର ଯଦି ଦେଉଛନ୍ତି ପଇସା ସେଇଟା ପ୍ରପରଲି ମିଳୁଛି? ଯେମିତି ବିଜୁ ଯୁବ ବାହିନୀ କଲେ ସେ ସଂସ୍ଥା କାହିଁ କୁଆଡ଼େ ଗଲା? ଏବେ ବନ୍ଦ ହେଇଗଲା ନା। ଯେତେବେଳେ ଏମିତି ଯୋଜନା ଯାକ ହୁଏ ନିର୍ବାଚନ ପାଖକୁ ଆସି ଏମିତି ଯୋଜନା ଘୋଷଣା କରନ୍ତି, ବିଜେଡ଼ିର ନୂଆ କଥା ନୁହଁ। କାଳିଆରେ ଆପଣ ବିଭିନ୍ନ କିସ୍ତି ଦିଆ ସାରିଲା, ପ୍ରାୟ 7ଟା କିସ୍ତି ଦିଆ ସରିଲାଣି, 8ମ କିସ୍ତି ସବୁ ଯେତିକି ଦେବା କଥା କେଉଁଠି ଦେଇସାରିଲେଣି, ଏବେଠୁ କଲେଣି। କାଳିଆ ଯୋଜନା ତ ଆଜି ନୁହଁ ନା, ନିର୍ବାଚନ 19 ଆଗରୁ ବି ତ ଡିକ୍ଲେୟାର କରିଥିଲେ। ସେତେ ସମୟଠୁ ଦେଉଛନ୍ତି ଆସ୍ତେ ଆସ୍ତେ କରି, କିନ୍ତୁ ସବୁ ଲୋକ ତ ପାଇପାରିନାହାନ୍ତି ଏବେ ସୁଦ୍ଧା। 2000-5000 ଚାଷୀଙ୍କ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଉଛି ନା, ଚାନ୍ସ ନାହିଁ। ସମୃଦ୍ଧ ହେଉଛନ୍ତି। ଓଡ଼ିଶାରେ ଚାଷୀମାନେ ଯଦି ଲାଭବାନ ହେଇଥାନ୍ତେ, ତାଙ୍କର ମାସିକ ଆୟ ପୁରା 5100 କେତେ ଟଙ୍କା। ଆଉ ଭାରତବର୍ଷର ଚାଷୀମାନଙ୍କର ହେଉଛି ମାସିକ ଆୟ ହେଉଛି 10,000ରୁ ଉର୍ଦ୍ଧ୍ୱ, ଆଉ ଓଡ଼ିଶା ଚାଷୀମାନଙ୍କର ଆୟ ହେଉଛି 5000। ଏଇଟା ହେଉଛି ବିଜେଡ଼ି ସରକାରର ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଚାଷୀମାନେ ଏଇଟା ପାଇଛନ୍ତି ଆମର ଉପହାର। 1950ରୁ 1930 ଟଙ୍କାରୁ ବଢ଼ିପାରିଲାଣି। ଛତିଶଗଡ଼ରେ ଆମ କଂଗ୍ରେସ ସରକାର 2500 ଟଙ୍କା ଦେଉଛି ସେଠି। ଏଠି କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ 22 ବର୍ଷରେ ବି ହେଇପାରିଲାନି। ଚାଷୀମାନଙ୍କର MSPଟା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଦେବା କଥା ସେଇଟା ବି 2500 ଟଙ୍କା ଦେଇପାରିଲେନି ସରକାର। ଖାଲି ଭେଟି ଦେଇକିରି ଭୋଟ ପାଇଁ ଖାଲି ହାୱା କରୁଛନ୍ତି, ଅନ୍ୟ କଥା କିଛି ନାହିଁ। ଏ ସରକାରକୁ ଜନସାଧାରଣ ଚିହ୍ନି ସାରିଲେଣି, ଜାଣି ସାରିଲେଣି, ଆଉ ଚିହ୍ନିବାର ବାକି ନାହିଁ। ଆସନ୍ତା ନିର୍ବାଚନରେ ଜବାବ ଦେବେ ଜନସାଧାରଣ ଠିକ୍ ଭାବରେ। ଠିକ୍ ଅଛି, ଥ୍ୟାଙ୍କ ୟୁ। ଆଉ ଏବଂ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇବାଟା ଆଜି ତ ନୂଆ ନୁହଁ ନା, ଆଗରୁ ମଧ୍ୟ କେତେ ଥର ପାଇଛନ୍ତି। ଅନ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ନା କେଉଁଥିରେ ଗୋଟେ ଇଣ୍ଡିଆ ଟୁଡେ ଏସବୁରେ ପତ୍ରିକାରେ ବାହାରିଥିଲା। ବହୁତ ଥର ପାଇସାରିଲେଣି ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ମୋ କହିବାର କଥା ହେଲା ଯେ ଓଡ଼ିଶା ଦରିଦ୍ର କାହିଁକି? 23 ବର୍ଷ ଭିତରେ ଓଡ଼ିଶା ଦରିଦ୍ର କାହିଁକି? ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି କାହିଁକି? ଓଡ଼ିଶାର ଯୁବକକୁ ଚାକିରି ମିଳୁନି କାହିଁକି? ସ୍କୁଲମାନେ କାହିଁକି ବନ୍ଦ ହେଇଯାଉଛି? ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷାର ଅଭାବ କାହିଁକି ହେଉଛି? ଯେଉଁ ଆଦିବାସୀ ହରିଜନ ଯେଉଁଟା ରହୁଛନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ 22-23 ବର୍ଷ ଭିତରେ କୌଣସି ପ୍ରପରଲି ସେଟଲ୍ ହେଇପାରିଲା ନାହିଁ। ସେମାନଙ୍କର ଅବସ୍ଥା ଯେଉଁ ଅବସ୍ଥାରେ ଥିଲେ ଆପଣ ଦେଖିବେ 20-30-40 ବର୍ଷ ଆଗରୁ, ଆଜି ବି ସେଇ ଅବସ୍ଥାରେ ଅଛନ୍ତି। ଏ ସବୁ ସମସ୍ୟା ଘେରରେ ଯଦି 1 ନମ୍ବର ହେବେ, ସେଥିରେ ମୋର କହିବାର କିଛି ନାହିଁ। ସେଇଟା ଓଡ଼ିଶାବାସୀ ଜନସାଧାରଣ ବିଚାର କରିବେ। ତାଙ୍କର ବ୍ୟକ୍ତିଗତ କଥାରେ ମୁଁ ଯିବାକୁ ଚାହୁଁନାହିଁ। ଗୋଟେ ଦଳ ହିସାବରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ଗୋଟେ ଏତେ ବର୍ଷ ଭିତରେ ସାରା ଭାରତବର୍ଷରେ ବୋଧେ ମୁଁ ଭାବୁଛି ଏତେ ବର୍ଷ ଶାସନ କରିଥିଲେ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ହେଇଥାନ୍ତା। କିନ୍ତୁ ସେ ଆପଣ ଦେଖୁଛନ୍ତି ଗୋଟେ ମାହୋଲଟା ବନୁଛି ଯେ ବାରମ୍ବାର 1 ନମ୍ବର ମୁଖ୍ୟମନ୍ତ୍ରୀ, ଏଥର ଜୀବନ ବ୍ୟାପୀ ସାଧନା ପାଇଁ ପୁରସ୍କାର। ବର୍ତ୍ତମାନ ଗ୍ରାସରୁଟକୁ ନିର୍ବାଚନ ଅଛି, ଖବର ଗଲା ଯେ ନବୀନ ବାବୁଙ୍କ ଭଳିଆ ନେତା ନାହାନ୍ତି, ବିଶ୍ୱ ନେତା, ତେଣୁ ଆମର ଓଡ଼ିଶାର ଗର୍ବ, ଆମେ ସବୁ ଭୋଟ ବାଢ଼ି ଚାଲିବା, ଆଉ ଭୋଟ ବନେଇବାନି। ଡେମୋକ୍ରେସି କଣ୍ଟ୍ରି, ଏଭ୍ରିବଡି ହାଜ୍ ରାଇଟ୍ ଟୁ ସ୍ପିକ୍। ସେଥିରେ ଯିଏ ଯାହା କହିକରି ଯାହାକୁ ଯେଡ଼େ ବଡ଼ ନେତା କହିକରି କହିବାରେ କାହାକୁ ମନା ନାହିଁ। ସେ ସବୁ କିଛି ଜନସାଧାରଣ ଉପଲବ୍ଧି କରୁଛନ୍ତି। ସାର୍ ଆଜି ପର୍ଯ୍ୟନ୍ତ କାହିଁକି ଆମେ ଏଇ ଅବସ୍ଥାରେ ଅଛୁ? ସାର୍, AICCର ଯେଉଁ ନେତା ବଛାଯିବ, ଯେ ନିର୍ବାଚନ ହେବ, ନୋଟିଫିକେସନ୍ ପାଇଁ ଡେଟ୍ ବାହାରିଲା, AICCର ନେତା କେମିତି ହେବା ଉଚିତ, କେମିତି ହେବା ଦରକାର? ରାହୁଲ ଗାନ୍ଧୀ ପରି ହେବା କଥା। କାହିଁକି? ହି ଇଜ୍ ଏ କ୍ୟାପେବୁଲ୍ ପର୍ସନ୍।
अशोक गहलोत, सचिन पायलट, अंबिका सोनी। मत आपण पचारे मु कहली व्हाई नॉट क्वेश्चन बाकी लोक कहबे मु जानी भल भाव में मिसी सहित माने काम कर सुजोग पाई से मुझे जानी व्यक्तिगत भाव में इज ए वेरी नॉलेजेबल पर्सन और दक्षता अच्छी से भारत वर्षर कांग्रेस दल नेतृत्व नेले आहुरी स्ट्रंग हो पारे दी दीटा निर्वाचन में फेल मारिगला आउ तीन तीन जितेला बेले कहीं कहूना जितेले बोली मध्य प्रदेश छत्तीसगढ़ जिते आम जीतिक आसलु कर्णाटक राहुल गांधी नेतृत्व जीतिक आसलु जीतिक भी आसुचु राजनीति में जिता हरा चली था से किसी बड़ कथा नुह लीडरशिप अलग जिन इलेक्शन में हारिबा जितबार अलग जिन दैट इज अनदर प्रोसेस Press the subscribe button to stay updated.